ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଅଭିଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସହପାଠୀଗଣ, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ଆମର ପରମ ପୂଜ୍ୟ, ଶାନ୍ତିର ଦୂତ, ଶାନ୍ତିର ପ୍ରତୀକ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଓ ଜାତିର ପିତା ମହାତ୍ମା ଗାନ୍ଧୀଜୀଙ୍କର ଜନ୍ମ ଜୟନ୍ତୀ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ଗାନ୍ଧୀଜୀଙ୍କୁ ସମ୍ମାନ ଜଣାଇବା ପାଇଁ ସାରା ଦେଶରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଥିବା ବେଳେ ପରମ ପୂଜ୍ୟ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କୁ ଯଥୋଚିତ ସମ୍ମାନ ମିଳିପାରିନାହିଁ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ଆମର ସେହି ପରମ ପୂଜ୍ୟ, ଶାନ୍ତିର ପ୍ରତୀକ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସତ୍ୟ, ଧର୍ମ, ନ୍ୟାୟର ପୂଜାରୀ, ଶାନ୍ତିର ପ୍ରତୀକ, ଶାନ୍ତିର ଦୂତ, ଆମ ଦେଶର ଜନନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଉତ୍ତରପ୍ରଦେଶର ମୋଗଲସରାଇ ଗ୍ରାମରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଶାରଦା ପ୍ରସାଦ ଶ୍ରୀବାସ୍ତବ ଓ ମାତାଙ୍କର ନାମ ଥିଲା ରାମ ଦୁଲାରୀ। ସେ ବାଲ୍ୟକାଳରୁ ନିଜ ପିତାଙ୍କୁ ହରାଇ ମାଙ୍କ ଦ୍ୱାରା ଲାଳନ ପାଳନ ହୋଇ ପ୍ରାଥମିକ ଶିକ୍ଷା ମାମୁଁ ଘରେ ରହି ସମାପ୍ତ ପରେ ମାଉସୀ ଘରେ ରହି ନିଜର ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଦାରିଦ୍ରତାର କଷାଘାତରେ ଜର୍ଜରିତ ହେଉଥିଲେ ମଧ୍ୟ ତାଙ୍କର ପ୍ରତିଭା ମଳିନ ପଡ଼ିନଥିଲା, ବରଂ ସୁନା, ହୀରା, ମୋତି, ମାଣିକ ଭଳି ସେ ଝଲସୁଥିଲେ। ପଙ୍କରୁ ପଦ୍ମ ଫୁଟିବା ଭଳି ଗରିବ ପରିବାରରୁ ହୋଇଥିଲେ ମଧ୍ୟ ଛୋଟବେଳୁ ତାଙ୍କର ସୁଗୁଣ ପ୍ରକାଶିତ ହେଉଥିଲା। ସେ ନିରବଚ୍ଛିନ୍ନ ଭାବରେ ହିନ୍ଦୀ ଓ ଇଂରାଜୀ ଭାଷାରେ ଭାଷଣ ଦେବା ସହିତ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରୁଥିଲେ। ବାଲ୍ୟାବସ୍ଥାରୁ ସ୍ୱାଧୀନତାର ସ୍ୱପ୍ନ ଦେଖୁଥିବା ଶାସ୍ତ୍ରୀଜୀ ପ୍ରବେଶିକା ପରୀକ୍ଷା ଦେବା ବଦଳରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନରେ 1921 ମସିହାରେ ଯୋଗ ଦେଇ କାରାବରଣ କରିଥିଲେ। ପୁନର୍ବାର ସେ ଶିକ୍ଷାରେ ମନୋନିବେଶ କରି 1925 ମସିହାରେ ଉପାଧି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ଶାସ୍ତ୍ରୀ ଉପାଧି ପାଇଥିଲେ। ସେ ଏକାଧାରାରେ ଥିଲେ ଜଣେ ସୁବକ୍ତା, ସ୍ପଷ୍ଟବାଦୀ ଓ ନିର୍ଭୀକ ବ୍ୟକ୍ତି। ତାଙ୍କର ସରଳ ଓ ନିରାଡ଼ମ୍ବର ଜୀବନଯାପନ ପାଇଁ ସେ ଗାନ୍ଧିଜୀଙ୍କର ଅତି ଆପଣାର ହୋଇପାରିବା ସହିତ ସମସ୍ତ ନେତାଙ୍କ ସହିତ ପରିଚିତ ହୋଇପାରିଥିଲେ। ଦେଶ ସ୍ୱାଧୀନ ହେବା ପରେ ସେ ରେଳମନ୍ତ୍ରୀ ଥିଲେ। ଏହି ସମୟରେ ରେଳ ଦୁର୍ଘଟଣା ହୋଇ ଧନଜୀବନ ନଷ୍ଟ ହେବାରୁ ସେ ନୈତିକତା ଦୃଷ୍ଟିରୁ ନିଜର ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନିଜର ଉଦାରତା ଓ ମହାନତା ପରିପ୍ରକାଶ କରିଥିଲେ। ସେ ସବୁବେଳେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥିବାରୁ ଦେଶର ପୂର୍ବ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦେହାନ୍ତ ପରେ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଗୋଟିଏ ପଟରେ ପ୍ରଧାନମନ୍ତ୍ରୀ ଭଳି ଦେଶର ସର୍ବୋଚ୍ଚ ପଦବୀରେ ସ୍ଥାନିତ ହୋଇ ଧନରତ୍ନ, ବୈଭବ ଓ ଐଶ୍ୱର୍ଯ୍ୟର ଅଧିକାରୀ ହୋଇପାରିବାର କ୍ଷମତା ଥିବା ସତ୍ତ୍ୱେ ତାଙ୍କୁ ଲୋଭ ରୂପକ ସାମାଜିକ ବ୍ୟାଧି ଗ୍ରାସ କରିପାରିନଥିଲା, ବରଂ ସେ ଦାରିଦ୍ରତାର କଷାଘାତରେ ଜର୍ଜରିତ ହେଉଥିଲେ। ମାତ୍ର 1965 ମସିହାରେ ପାକିସ୍ତାନ ଭାରତ ସହିତ ଯୁଦ୍ଧ ଘୋଷଣା କରିବାରୁ ଏହି ଯୁଦ୍ଧର ଅବସାନ ପାଇଁ ସେ ଶାନ୍ତିଦୂତ ସାଜି ତାସ୍କେଣ୍ଟ ଯାଇ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଫଳରେ ଯୁଦ୍ଧର ଅବସାନ ହୋଇଗଲା ସତ, କିନ୍ତୁ ସେହିଠାରେ 10/1/1966 ମସିହାର ମଧ୍ୟରାତ୍ରିରେ କୁଚକ୍ରୀଙ୍କ ଚକ୍ରାନ୍ତର ଶିକାର ହୋଇ ସେ ଅକାଳ ବିୟୋଗ ହୋଇଗଲେ, ଯାହା ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ। ଖୁବ୍ ଅଳ୍ପ ସମୟ ଧରି ପ୍ରଧାନମନ୍ତ୍ରୀ ହୋଇଥିଲେ ମଧ୍ୟ ନିଜର ବିରଳ ବ୍ୟକ୍ତିତ୍ୱ ପାଇଁ ସେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲେ। ତେଣୁ ସେହିଭଳି ମହାନ ନେତାଙ୍କ ଜନ୍ମଦିନରେ ତାଙ୍କ ଅଭୟ କୋଟି ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଅଛି। ଜୟ ଯବାନ, ଜୟ କିଷାନ।